ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅଠସ୍ତରୀ ବର୍ଷରେ ପାଦ ଥାପିଲେ ନବୀନ ପଟ୍ଟନାୟକ ଗତମାସରେ ତାଙ୍କ ବଡ଼ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ ଘଟିଥିବାରୁ ମୁଖ୍ୟମନ୍ତ୍ରୀ ଏହି ବର୍ଷ ଜନ୍ମଦିନ ପାଳନ କରିବେ ନାହିଁ ବିଜୁ ପଟ୍ଟନାୟକଙ୍କ ସାନ ପୁଅ ନବୀନ ଉଣେଇଶହ ସତାନବେରେ ରାଜନୀତିରେ ପାଦ ଦେବା ଦିନଠାରୁ ସବୁ କ୍ଷେତ୍ରରେ ସଫଳତା ସାଉଁଟି ଚାଲିଛନ୍ତି ଦୁଇହଜାର ମସିହାଠାରୁ ଏପର୍ଯ୍ୟନ୍ତ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ସୃଷ୍ଟି କରିଛନ୍ତି ଓଡ଼ିଶାର ଅନ୍ୟ କୌଣସି ରାଜନେତାଙ୍କ ଭାଗ୍ୟରେ ଏହା ଜୁଟି ନାହିଁ ଉଣେଇଶହ ଅନେଶ୍ୱତ ମହାବାତ୍ୟା ପରବର୍ତ୍ତୀ ପରିସ୍ଥିତିରେ କ୍ଷମତାକୁ ଆସିଥିବା ନବୀନ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ପରିବର୍ତ୍ତନ ଆଣି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି ଆର୍ଥିକ ଦୃଷ୍ଟିରୁ ଓଡ଼ିଶାକୁ ସଶକ୍ତ କରିବା ଓଡ଼ିଶାକୁ ବିଶ୍ୱ କ୍ରୀଡ଼ା ହବ୍ରେ ପରିଣତ କରିବାର ଶ୍ରେୟ ମୁଖ୍ୟତାଙ୍କୁ ଯାଉଛି ଏହା ବ୍ୟତୀତ ଦେଶର ପିଡିଏସ୍ ବ୍ୟବସ୍ଥାରେ ଓଡ଼ିଶାକୁ ତୃତୀୟ ବୃହତ୍ତମ ଯୋଗଦାନକାରୀ ଭାବେ ପ୍ରସ୍ତୁତ କରିଛନ୍ତି ରାଜ୍ୟବାସୀଙ୍କ ପାଇଁ ଗୃହ ସୁରକ୍ଷା ନିଶ୍ଚିତ କରିବା ମିଶନ ଶକ୍ତି ମାଧ୍ୟମରେ ସତୁରି ଲକ୍ଷ ମହିଳାଙ୍କୁ ସଶକ୍ତ କରିବା କାଳିଆ ଯୋଜନା ମାଧ୍ୟମରେ କୃଷକଙ୍କୁ ସହାୟତା କରିବା ଏବଂ ସେମାନଙ୍କ ଆୟକୁ ଦୁଇଗୁଣ ବଢ଼ାଇବା ଓଡ଼ିଶାକୁ ଫାଇଭ୍ ଟି ଏବଂ ମୋ ସରକାର ମାଧ୍ୟମରେ ରୂପାନ୍ତରଣ କରିବା ଦେଶର ଏକ ନମ୍ବର ରାଜ୍ୟ ଭାବେ ଜଙ୍ଗଲ ଅଧିକାରୀ ଆଇନ ଅଧୀନରେ ଆଦିବାସୀମାନଙ୍କୁ ଜମି ଅଧିକାର ପ୍ରଦାନ ବିଜୁ ପକ୍କା ଘର ଯୋଜନାରେ ସମସ୍ତ ଗରିବଙ୍କୁ ପକ୍କା ଘର ଯୋଗାଇବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ଚିକିତ୍ସା ଯୋଗାଇବା ଆଦି ଅନେକ କ୍ଷେତ୍ରରେ ତାଙ୍କ ସରକାର ସଫଳ ଉଦ୍ୟମ କରିଛି ସମୟ ସମୟରେ ଦଳରେ ହେଉଥିବା ଅନ୍ତଃ କନ୍ଦଳର ସୁପରିଚାଳନା ତାଙ୍କୁ ନିର୍ବିବାଦୀୟ ନେତା ଭାବେ ପ୍ରମାଣିତ କରିଛି ବିଗତ ଦିନରେ ବିରୋଧୀଙ୍କ ଉପରେ ଭାରି ପଡ଼ି ଆସିଛନ୍ତି ନବୀନ